ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦୁଇ ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲା। କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ କିଛି ଦିନର ବ୍ୟବଧାନ ପରେ ତାପମାତ୍ରା ପୁଣି 40 ଡିଗ୍ରୀ ଛୁଇଁଛି। ଆଜି ନୂଆପଡ଼ା ଓ ବଲାଙ୍ଗୀରରେ ଦିନର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହା ସହ 17ଟି ସହରରେ 38 ଡିଗ୍ରୀ ଉପରେ ତାପମାତ୍ରା ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ରେକର୍ଡ କରିଛି। ଏହାଛଡ଼ା 4ଟି ଜିଲ୍ଲାରେ ବିଭିନ୍ନ ଜାଗାରେ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 42 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 15 ମିଲିମିଟର, କେନ୍ଦୁଝରରେ 8.2 ମିଲିମିଟର ଓ ପାରାଦୀପରେ 0.5 ମିଲିମିଟର ବର୍ଷା ହୋଇଛି। ଆଜି ସକାଳେ ଭୁବନେଶ୍ୱର, କଟକ, ଟ୍ୱିନ୍ ସିଟିରେ ବର୍ଷା 4.2 ମିଲିମିଟର ବର୍ଷା ହୋଇଥିବା ବେଳେ ରାତିରେ ମଧ୍ୟ ବର୍ଷା ହୋଇଛି। କୋରାପୁଟରେ ସକାଳେ 7.2 ମିଲିମିଟର, ନୂଆପଡ଼ାରେ 14.4 ମିଲିମିଟର, ନବରଙ୍ଗପୁରରେ 11.6 ମିଲିମିଟର, ଝାରସୁଗୁଡ଼ାରେ 2 ମିଲିମିଟର, ଗୋପାଳପୁରରେ 1.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଳବୈଶାଖୀ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ନବରଙ୍ଗପୁରରେ ସର୍ବନିମ୍ନ 25.5 ଡିଗ୍ରୀ ରେକର୍ଡ କରାଯାଇଛି। ପୂର୍ବ ଦିନର ତାପମାତ୍ରା ଠାରୁ 15 ଡିଗ୍ରୀ କମ୍ ରହିଛି। ଟିଟିଲାଗଡ଼ ଓ ବଲାଙ୍ଗୀରରେ 10 ଡିଗ୍ରୀ ତାପମାତ୍ରା କମିଥିବା ବେଳେ ଭୁବନେଶ୍ୱରରେ 7.2 ଡିଗ୍ରୀ ହ୍ରାସ ପାଇଛି। ଉପକୂଳ ଓଡ଼ିଶାରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଆସନ୍ତାକାଲି ମଧ୍ୟ ତାପମାତ୍ରା କମ୍ ରହିବା ଆକଳନ କରାଯାଇଛି। କାଳବୈଶାଖୀ ଯୋଗୁଁ ଆସନ୍ତାକାଲି ଭୁବନେଶ୍ୱର ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ଥିବାରୁ ତାପମାତ୍ରାରେ ବିଶେଷ ବୃଦ୍ଧି ଘଟିବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି।